ତୋର ପୂଜା ହବ ଏଇଟା। କୁହନ ରେ, ତୋର ପୂଜା ହବ। ଝିଅର ପ୍ରଥମ କୁମାର ପୂର୍ଣ୍ଣିମାରେ ଦେଖନ୍ତୁ, ତାଙ୍କ ପାପା ପୁରା ତା କୁଲାରେ ସବୁ ଜିନିଷ, ସାତ ପ୍ରକାର ଫଳ, ଆମ୍ବ ଡାଳ, ଗୁଆ ସବୁ ସଜେଇ ଆଣିକି ତାକୁ ରଖିକି ପୂଜା କରୁଛନ୍ତି। କେମିତି ଦେଖନ୍ତୁ। ସେଥିରେ ସାତ ପ୍ରକାର ଫଳ, ଯେମିତି ନଡ଼ିଆ, କଦଳୀ, ଡାଳିମ୍ବ, କମଳା ଲେମ୍ବୁ, ଅଙ୍ଗୁରୁ, ନାସପାତି। ଏବେ ସେ ଏଇ ଫଳକୁ ସାତ ଆଞ୍ଜୁଳା ଦବ। ପ୍ରତି ଆଞ୍ଜୁଳାରେ ଗୋଟେ ଗୋଟେ ଫଳ ରଖିକି ସେ ଦବ ଏବଂ ଠାକୁରଙ୍କୁ, ଚନ୍ଦ୍ର ଠାକୁରଙ୍କୁ ବୁଲେଇବ, ବୁଲେଇକିରି ଥୋଇବ। ମାମୁନ ମୋର କରୁଛି ଦେଖନ୍ତୁ। କହୁଛି, "ଅଙ୍ଗୁର କୋଳିଟା ମୁଁ ଖାଇବି, ଥୋଇବିନି।" ତାପରେ ସେଉ, ଏଇଭଳି ସେ ସାତ ଥର ଠାକୁରଙ୍କୁ ଅର୍ପଣ କରିସାରିଲା ପରେ ଠାକୁରଙ୍କୁ ନମସ୍କାର କରିବ ଆମ ଧନୁରୀ। ବାପା ଝିଅ ମିଶିକି ଆଜି ପୁରା ବଢିଆ ଭାବରେ ପୂଜା କରୁଛନ୍ତି। ଝିଅ ଦେଖନ୍ତୁ, କେତେ ଖୁସିରେ ଆଜି ଖୁସୁ ଆମର ପୂଜା କରୁଛି। ଏବେ ବାପା ଶଙ୍ଖ ଫୁଙ୍କିଦେଲେ, ସେ ଦେଖୁଛି, ସବୁ ଅବଜର୍ଭ କରୁଛି। ଅବଜର୍ଭ କରିକି ଶିଖିବାରେ ସେ ପୁରା